एबे सारा विश्व रे युद्ध परिस्थिति एक प्रमुख खबर होइतिबा बेले पूर्णी खबर भीतर को धसे पसी आसी छि महामारी कोविड। लहर परे लहर जीवा परे पूर्णी आसी छि महामारी रा लहर। युद्ध और महामारी भीतर पूर्णी मनीष बंचिबार स्वप्न भी देखुछि, कारण बंचिबार स्वप्न भीतर पूर्णी केबे हुए तो युद्ध और महामारी रा भय सबुदिन पै चली जाई पारे बोली एई मनीष विश्वास रखिछि। नमस्कार, मु निहारिका स्वागत करुछि सारा दुनिया ए एपिसोड को। पूर्वथर भली एथर मध्य रहिछि युद्धर ताजा स्थिति। युक्रेन उपरे रूस आक्रमण जारी रखिछि ओ ध्वस्त विध्वस्त करिवारे लागिछि पूरा युक्रेन को। तेबे केबे शेष हेब एई युद्ध, केबे हेब एहार शेष परिणाम, एहा जानिबा पई आसंत देखिबा रूस युक्रेन युद्धर 25 दिन रे कौन रही सेठिकार स्थिति। आतंक खेलाउची रूस, युक्रेन उपरे रूस रो हाइपरसोनिक मिसाइल अटैक, ध्वस्त विध्वस्त हेउची युक्रेन, रूस को सहाय्य न देबा को चीन को बाइडेन को धमक। युक्रेन को ध्वस्त विध्वस्त करि देतिबा रूस एबे भी ता जीत रे अटल रहिछि। राजधानी कीव दखल न होबा जाय युक्रेन छाड़िबार ना धरुनी रूस। पूर्वरु सामरिक अंचल को टार्गेट करुथिबा रूस एबे बेसामरिक अंचल को मध्य निशाना करिछि। वर्तमान युद्ध को आहुरी तीव्र करिबार लागिछि रूस। पूर्वरु धमक देउथिबा बेले वर्तमान हाइपरसोनिक मिसाइल आक्रमण मध्य आरंभ होइछि। रिपोर्ट अनुजाई युक्रेन रो अंडरग्राउंड अस्त्रशस्त्रगार उपरे हाइपरसोनिक मिसाइल किंजाल आक्रमण करा जायछि। एही आक्रमण जोगु एटारे थिबा अनेक मिसाइल ओ अस्त्रशस्त्र नष्ट होइ जायतिबार सूचना मिलिछि। एहा सहित एही आक्रमणर प्रभाव रे अनेक जीवन मध्य हानि होइछि। युद्धर प्राय 24 दिन बीती जायतिबा बेले रूस युक्रेन रो युद्ध स्थिति को नै कोनोसी परिवर्तन देखा जाउ नाही। अन्यपटे रूस चीन ठारु सामरिक सहाय्य मागिबा नै चीन उपरे किछि दिन पूर्वरु उत्क्षिप्त होइतिले अमेरिका राष्ट्रपति जो बाइडेन। एपरिकि रूस राष्ट्रपति व्लाडिमीर पुटिन को वार क्रिमिनाल मध्य कहिछन्ति बाइडेन। तेबे चीन राष्ट्रपति जी जिनपिंग रूस को सहाय्य करिबाकु नै आजि जाय कोनोसी सूचना देइनाहन्ति। तथापि व्हाइट हाउस तरफरु ए नै चीन सरकारक सहित आलोचना करा जायतिबार जणा पडिछि। रूस और युक्रेन युद्ध पूरा विश्व पर एक आतंक सृष्टि करथिबा बेले एहा भितरे चीन रा प्रवेश को नै कड़ा अभिमुख्य ग्रहण करिछन्ति जो बाइडेन। चीन राष्ट्रपति जी जिनपिंग का सहित सीधा सड़क वर्चुअल मोड रे कथा होइछन्ति बाइडेन। एही कथाबार्ता रे चीन को रूसिया को कोनोसी प्रकार सहाय्य न देबा को एक प्रकार धमक देइछन्ति राष्ट्रपति बाइडेन बोली सूचना रु प्रकाश। जदि रूस पाई सामग्रिक सहायता प्रदान करे तबे चीन एहार परिणाम भोगिबो बोली चेतावनी देइछन्ति बाइडेन। ब्यूरो रिपोर्ट, अर्गस न्यूज। पुटिन जने युद्ध अपराधी, युद्ध करिवार फल भोगिबे से। पुटिन को बाइडेन को तीव्र समालोचना। रूस विरोध रे युद्ध अपराधर प्रस्ताव पारित। इंटरनेशनल कोर्ट ऑफ क्राइम रे पुटिन को विरोध रे हेबो मुकदमा। युक्रेन विरोध रे युद्ध चलाइथिबारु रूस राष्ट्रपति व्लाडिमीर पुटिन को युद्ध अपराधी आख्या देइछन्ति अमेरिका राष्ट्रपति जो बाइडेन। पुटिन जणे युद्ध अपराधी, वार क्राइम करिवार फल भोगिबे पुटिन। पुटिन को बाइडेन को तीव्र समालोचना। रूस विरोध रे युद्ध अपराधर प्रस्ताव पारित। इंटरनेशनल कोर्ट ऑफ क्राइम रे पुटिन को विरोध रे हेबो मकदमा। युक्रेन विरोध रे युद्ध चलाइतिबारु रूस राष्ट्रपति व्लाडिमीर पुटिन को युद्ध अपराधी आख्या देइछन्ति अमेरिका राष्ट्रपति जो बाइडेन। युक्रेन को 800 नियुत डॉलर सामरिक सहायता घोषणा अवसर रे बाइडेन एही मंतव्य देइछन्ति। एही युद्ध को नै वर्तमान विश्वर अधिकांश राष्ट्र रूस विरोधी होइ पडितिबारु पुटिन को बहुमूल्य देबाकु पडिबो बोली बाइडेन सतर्क कराइछन्ति।
अपर पक्षरे बाइडेन को मंतव्य को रूस पक्षरु तीव्र समालोचना करा जायछि। क्रेमलिन मुखपात्र दिमित्री पेस्कोव कहिछन्ती बाइडेन को एपरी मंतव्य संपूर्ण निंदनीय। बुधवार युक्रेन राष्ट्रपति जेलेंस्की वीडियो कॉन्फ्रेंसिंग जरिए अमेरिका कांग्रेस को संबोधित करथिबा बेले अधिक सामरिक सहायता जोगाई देबाकू अमेरिका और यूरोपीय संघ को अनुरोध करथिले। एही अवसर रे से पॉल हार्बर 9/11 अलकायदा आक्रमण आदि संपर्क रे मध्य कहिथिले। अमेरिका बासी एपरी लोमहर्षण घटना भूली नथिबा बेले युक्रेन बासी वर्तमान प्रतिदिन एपरी परिस्थितिर सम्मुखीन हेउथिबार जेलेंस्की कहिछन्ति। रूस सहित युद्ध रे युक्रेन को समर्थन करिबारे एक प्रमुख पदक्षेप नै अमेरिका रूस विरोध रे युद्ध अपराध पारित करिछि। अर्थात रूस रा राष्ट्रपति व्लादिमीर पुटिन को विरोध रे युद्ध अपराध पई अमेरिका रा सेनेट वर्तमान एक प्रस्ताव पारित करिछि। किंतु प्रश्न उठुछि अमेरिका रा ई पदक्षेप युक्रेन रे युद्ध को बंद करि पारिबो कि। गत सप्ताह रे अमेरिकार उपराष्ट्रपति कमला हारिस युक्रेन उपरे आक्रमण पाई रूस विरोध रे एक अंतरजातीय युद्ध अपराधर जांच करिबाकु आह्वान देथिले एवं वर्तमान ए प्रस्ताव अमेरिका सेनेट रे पारित होईछि। किंतु प्रश्न उठुछि अंतरजातीय अपराधिक कोर्ट रे रूस रा राष्ट्रपति को विरोध रे मकदमा चली परिबो कि। अमेरिका निकट रे रूस रा राष्ट्रपति पुटिन को दोषी सब्यस्त करिबार क्षमता अछि कि। रूस युक्रेन मध्यरे चालितिबा युद्ध क्रमे क्रमे रूस अमेरिका युद्ध रे परिणत हेलाणी जहार प्रभाव महाकाश गवेषणा क्षेत्र रे मध्य पड़िछि। रूसिया ओ युक्रेन मध्यरे लागितिबा युद्ध को नै एबे प्रश्न उठिछि जे महाकाश रो अधिकारी किए जहाँ को नहीं मुहांमुही होती दुई महाशक्ति रूस और अमेरिका। युद्ध पर उभय राष्ट्र अमेरिका एवं रूसिया परस्पर उपरे कटकणा लागू करिछन्ति। महाकाश उपरे अधिकार जाहिर करी आसुथिबा विश्वर एक दुई शक्तिशाली राष्ट्रर कूटनैतिक लड़ई एबे पृथ्वी बाहर को चली जाइछे। मंगल मिशन रु बाहर हेला रस कस्मस। रूस को बॉयकॉट कला यूरोपियन स्पेस एजेंसी। महाकाश उपरे अधिकार को नहीं रूस अमेरिका मुहांमुही। रूस युक्रेन युद्ध भितरे मुंड टेकिछि नुआ एक विवाद। मंगल ग्रह रे गवेषणा करबा पाई रूस सहित समस्त यूरोपियन देश माने मिसी एक्सो मार्स प्रस्तुत करथिले जहाँ कि बहु शीघ्र मार्स अभिमुखे लॉन्च करा जिबा नै प्रस्तुति करा जाइथिला। किंतु युक्रेन को रूस आक्रमण करबा परे यूरोपियन देश माने एही मिशन रो रूस को बाहर कर दैछन्ति। 8,433 मिलियन डॉलर रो ई मिशन रे आउ रूस स्पेस एजेंसी रॉस्कॉस्मोस काम करि पारिबो नाही। एहा सहित एहार ना को एक्सो मार्स रु बदलाई देबाने आलोचना आरंभ होईछि। तेबे एहारी भीतरे महाकाश रे शक्ति देखाइबा दिगरे मुहांमुही होईचंती दुई महाशक्ति रूस और अमेरिका। युद्ध पई उभय राष्ट्र अमेरिका एवं रूसिया परस्पर उपरे कटकणा लागू करिचंती। तेबे एई परिस्थिति रे दुई देश मध्यरे आउरी अधिक प्रतियोगिता आरंभ होईछि। महाकाश उपरे अधिकार जाहिर करी आसुथिबा विश्वर एई दुई शक्तिशाली राष्ट्रर कूटनैतिक लड़ई एबे पृथ्वी बाहर को चली जाइछि। अमेरिका राष्ट्रपति जो बाइडेन रूसिया रा सामरिक आधुनिकरण बंद करबा लागि कटकणा लागू करिछंती जहार जवाब देछि रूस। रूस राष्ट्रपति व्लादिमीर पुटिन अमेरिकार महाकाश कंपनी गुड़ी को रॉकेट इंजन बिक्री बंद करने को निष्पत्ति नहींछंती जेउति पई अमेरिका और रूसिया रा सहयोग रे निर्मित हेउतिबा आंतरजातिक महाकाश केन्द्र रा अधिकार को नहीं एबे प्रश्न उठिछि। दीर्घ 30 वर्ष हेबो दुई देश महाकाश केन्द्र को मिलित सहयोग रे चलाय आसुथिबा बेले एबे रूसिया एतिरु ओहरी जिबा को धमक देछि। सेपटे अमेरिकार महाकाश केन्द्र नासा कहिछि कोनसी राष्ट्र सहज रे महाकाश कार्य रु निज को दूरै रखि पारिबे नाही। तबे रूस युक्रेन लड़ाई मध्य रे अमेरिका रूस उपरे कटकणा लगाइबा एवं रूस अमेरिकार महाकाश कंपनी गुड़ी को रॉकेट इंजन बिक्री बंद करने को निष्पत्ति नेबा एबे नुआ विवाद सृष्टि करि पारे बोली आशंका सृष्टि होईछि। ब्यूरो रिपोर्ट अर्गस न्यूज। दिनक दिन अति भयंकर हेबारे लागिछि रूस युक्रेन युद्ध। रूस पक्षरु युक्रेन रो विभिन्न सामरिक घाटी व्यावसायिक स्थल एपरिकी आवश्यक स्थान गुड़ी को टार्गेट करा जाए गुड़ी बोमा एवं मिसाइल माड़ करा जाउथिबा बेले युक्रेन मध्य एहार कड़ा मुकाबिला करुछि।
ଏହା ମଧ୍ୟରେ ଉଭୟ ରୁଷ ଏବଂ ୟୁକ୍ରେନ୍ ସପକ୍ଷରେ ବିଦେଶୀ ସୈନ୍ୟ ମଧ୍ୟ ଯୋଗ ଦେଇ ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ଦେବାରେ ଲାଗିଛନ୍ତି। ସୂଚନା ଅନୁସାରେ ୟୁକ୍ରେନ୍ ତରଫରୁ ଲଢ଼ିବା ପାଇଁ ପ୍ରାୟ 20,000 ବିଦେଶୀ ସୈନ୍ୟ ଏପରିକି ସାଧାରଣ ନାଗରିକ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ରୁଷ ଆକ୍ରମଣର ମୁକାବିଲା କରୁଛନ୍ତି। ଏମାନଙ୍କ ମଧ୍ୟରୁ ଏବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି କାନାଡାର ଜଣେ ସ୍ନାଇପର ଯାହାଙ୍କ ନାଁ ହେଉଛି ୱାଲି। ରୁଷ ସେନାରେ ଆତଙ୍କ, ସେମାନଙ୍କୁ ଟାର୍ଗେଟ କରୁଛନ୍ତି ବିଶ୍ୱର ସବୁଠୁ ଘାତକ ସ୍ନାଇପର। ଦିନକୁ ନିପାତ କରିବେ 40 ସୈନ୍ୟ। କାନାଡିଆନ ଡେଡ୍ଲି ସ୍ନାଇପର ୱାଲିଙ୍କୁ ନେଇ ଚର୍ଚ୍ଚା। ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ପକ୍ଷରୁ ୟୁକ୍ରେନ୍ର ବିଭିନ୍ନ ସାମରିକ ଘାଟି, ବ୍ୟବସାୟିକ ସ୍ଥଳ ଏପରିକି ଆବାସିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରାଯାଇ ଗୁଳି, ବୋମା ଏବଂ ମିଜାଇଲ ମାଡ଼ କରାଯାଉଥିବା ବେଳେ ୟୁକ୍ରେନ୍ ମଧ୍ୟ ଏହାର କଡ଼ା ମୁକାବିଲା କରୁଛି। ଏହା ମଧ୍ୟରେ ଉଭୟ ପୁରୁଷ ଏବଂ ୟୁକ୍ରେନ୍ ସପକ୍ଷରେ ବିଦେଶୀ ସୈନ୍ୟ ମଧ୍ୟ ଯୋଗ ଦେଇ ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ଦେବାରେ ଲାଗିଛନ୍ତି। ସୂଚନା ଅନୁସାରେ ୟୁକ୍ରେନ୍ ତରଫରୁ ଲଢ଼ିବା ପାଇଁ ପ୍ରାୟ 20,000 ବିଦେଶୀ ସୈନ୍ୟ ଏପରିକି ସାଧାରଣ ନାଗରିକ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ରୁଷ ଆକ୍ରମଣର ମୁକାବିଲା କରୁଛନ୍ତି। ଏମାନଙ୍କ ମଧ୍ୟରେ ଏବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି କାନାଡାର ଜଣେ ସ୍ନାଇପର ଯାହାଙ୍କ ନାଁ ୱାଲି। ଜେଲେନିସ୍କ ଆହ୍ୱାନରେ ଜଣେ ଭଲେଣ୍ଟିୟର ଫାଇଟର ବା ସ୍ୱେଚ୍ଛାସେବୀ ଯୋଦ୍ଧା ଭାବରେ ୟୁକ୍ରେନ୍ ସେନା ସହ ଯୋଗ ଦେଇଥିବା କାନାଡିଆନ ନାଗରିକ ୱାଲିଙ୍କ ପ୍ରକୃତ ନାଁ କାହାକୁ ଜଣାନାହିଁ। ଆଫଗାନ ୱାର୍ରେ ସେ ଯୋଗ ଦେଇଥିବା ବେଳେ ତାଙ୍କୁ ୱାଲି ବୋଲି ନାଁ ଦିଆଯାଇଥିଲା, ଯାହାର ଅର୍ଥ ରକ୍ଷକ। ସେହି ନାଁରେ ସେ ସମସ୍ତଙ୍କ ଆଗରେ ପ୍ରସିଦ୍ଧ। ଲୁଚିକରି ଅତର୍କିତ ଭାବରେ ଦୂରରୁ ଶତ୍ରୁକୁ ଟାର୍ଗେଟ କରି ମାରୁଥିବା ବନ୍ଧୁକଧାରୀକୁ ସ୍ନାଇପର ବା ପାର୍ ସୁଟର ବୋଲି କୁହାଯାଏ। ଜଣେ ଭଲ ସ୍ନାଇପର ସାଧାରଣତଃ ଦିନକୁ 5-10 ଜଣ ଶତ୍ରୁକୁ ମାରୁଥିବା ବେଳେ ୱାଲି ଦିନକୁ 40 ଜଣ ଶତ୍ରୁକୁ ମାରି ବିଶ୍ୱ ରେକର୍ଡ କରିଛନ୍ତି। ତେଣୁ ତାଙ୍କୁ ବିଶ୍ୱର ସବୁଠୁ ଘାତକ ସ୍ନାଇପରର ଆଖ୍ୟା ଦିଆଯାଇଛି। ୱାଲି ୟୁକ୍ରେନ୍ ପହଞ୍ଚିବାର ପ୍ରଥମ ଦିନରେ 3 ଜଣ ରୁଷୀୟ ସୈନ୍ୟଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ଏବେ ତାଙ୍କ ଅଭିଯାନ ଜାରି ରହିଛି। ସେ ୟୁକ୍ରେନ୍ବାସୀଙ୍କୁ ସାହାଯ୍ୟ କରିବା ପାଇଁ ୟୁକ୍ରେନ୍ ଆସି ବନ୍ଧୁକ ଧରିଛନ୍ତି ବୋଲି କହିଛନ୍ତି। My son, his first birthday is in a week. Yes. So I feel like it's hard, okay? That's the hardest part, actually. ସୁରକ୍ଷା ଦୃଷ୍ଟିରୁ ସାଧାରଣତଃ ସ୍ନାଇପରମାନେ ନିଜ ପରିଚୟ ଗୁପ୍ତ ରଖୁଥିବା ବେଳେ ୱାଲି କିନ୍ତୁ ସୋସିଆଲ ମିଡିଆରେ ସକ୍ରିୟ ରହିବା ସହିତ ଟିଭି ଇଣ୍ଟରଭ୍ୟୁରେ ବାହାରିଥାନ୍ତି। ତେବେ କାନାଡ଼ାରେ ରହୁଥିବା ତାଙ୍କ ପତ୍ନୀ ଏବଂ 2 ପିଲାଙ୍କ ପରିଚୟ ସବୁବେଳେ ଗୋପନ ରଖାଯାଏ। 40 ବର୍ଷ ୱାଲି ଜଣେ କମ୍ପ୍ୟୁଟର ବିଜ୍ଞାନୀ ଭାବରେ ରୟାଲ କାନାଡିଆନ ରେଜିମେଣ୍ଟରେ ନିଯୁକ୍ତି ପାଇଥିବା ବେଳେ ଗୁଳି ଚାଳନାରେ ମଧ୍ୟ ତାଲିମ ନେଇଛନ୍ତି। ପୂର୍ବରୁ ସେ ଆଫଗାନ, ଇରାକ ଏବଂ ସିରିଆ ଯୁଦ୍ଧରେ ମଧ୍ୟ ଭାଗ ନେଇସାରିଛନ୍ତି। ଶତ୍ରୁକୁ ଟାର୍ଗେଟ କରିବାରେ ତାଙ୍କ ଲକ୍ଷ୍ୟ କେବେ ବିଚ୍ୟୁତ ହୁଏ ନାହିଁ। ସିରିଆରେ 3,540 ମିଟର ବା 3.5 କିମି ଦୂରରୁ ଜଣେ ଆଇଏସ୍ ଆତଙ୍କବାଦୀକୁ ନିପାତ କରି ସେ ରେକର୍ଡ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ଭାରତରେ ମଧ୍ୟ ଉଚ୍ଚ ରହିଛି ତୈଳ ଦର। ଏହା ଏବେ ଚିନ୍ତାର କାରଣ ପାଲଟିବା ବେଳେ ନୂଆ ଆଶା ସୃଷ୍ଟି କରିଛି ରୁଷିଆର ଅଫର। ବନ୍ଧୁ ରାଷ୍ଟ୍ର ଭାରତକୁ ଶସ୍ତାରେ ଅଶୋଧିତ ତେଲ କିଣିବା ପାଇଁ ରୁଷ ଅଫର ଦେଇଥିବାର ସୂଚନା ମିଳିଛି। ଏ ନେଇ ଦୁଇ ଦେଶର କଥାବାର୍ତ୍ତା ଚାଲିଥିବା ବେଳେ ଏହାକୁ ଏବେ ବିରୋଧ କରିବା ଆରମ୍ଭ କରିଛନ୍ତି ପାଶ୍ଚାତ୍ୟ ଦେଶର କୂଟନୀତିଜ୍ଞ। ରୁଷିଆରୁ ତେଲ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବ ଭାରତ। ରୁଷ ୟୁକ୍ରେନ୍ ଯୁଦ୍ଧ ପରିପ୍ରେକ୍ଷୀରେ ପାଶ୍ଚାତ୍ୟ କଟକଣାର ଶିକାର ରୁଷ। ଭାରତକୁ ଶସ୍ତାରେ ତେଲ ରପ୍ତାନୀ ପାଇଁ ଅଫର। ଡଲାର ନୁହେଁ, ଟଙ୍କା ଏବଂ ରୁବେଲ ଜରିଆରେ ହେବ କାରବାର। ରୁଷ ସହିତ ଡିଲ୍କୁ ନେଇ ଆପତ୍ତି ଜଣାଇଲେ ପାଶ୍ଚାତ୍ୟ କୂଟନୀତିଜ୍ଞ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ଭାରତରେ ମଧ୍ୟ ଉଚ୍ଚା ରହିଛି ତୈଳ ଦର। ଏହା ଏବେ ଚିନ୍ତାର କାରଣ ପାଲଟିବା ବେଳେ ନୂଆ ଆଶା ସୃଷ୍ଟି କରିଛି ରୁଷିଆର ଅଫର। ରୁଷ ୟୁକ୍ରେନ୍ ଯୁଦ୍ଧ କାରଣରୁ ନାଟୋ ଓ ୟୁରୋପିଆନ୍ ୟୁନିୟନ୍ର ସଦସ୍ୟ ଦେଶ ସହିତ ଅନ୍ୟ ଦେଶଗୁଡ଼ିକୁ ରୁଷରୁ ତେଲ ଆମଦାନୀ ନେଇ କଟକଣା ଜାରି କରିଛନ୍ତି। କେବଳ ସେତିକି ନୁହେଁ, ଇରାନ ଓ ଉତ୍ତର କୋରିଆ ପରେ ଏବେ ରୁଷ ଉପରେ ସର୍ବାଧିକ କଟକଣା ଲଗାଯାଇଛି। ଏଥିପାଇଁ ବନ୍ଧୁ ରାଷ୍ଟ୍ର ଭାରତକୁ ଶସ୍ତାରେ ଅଶୋଧିତ ତେଲ କିଣିବା ପାଇଁ ରୁଷ ଅଫର ଦେଇଥିବା ସୂଚନା ମିଳିଛି। କେବଳ ତେଲ ନୁହେଁ, ପାଶ୍ଚାତ୍ୟ ଦେଶକୁ ରପ୍ତାନୀ କରୁଥିବା ଆଉ କିଛି ଉତ୍ପାଦ ମଧ୍ୟ ଭାରତକୁ ରପ୍ତାନୀ କରିବାର ଅଫର ରହିଛି। ରୁଷିଆର ଏହି ଅଫରରୁ ଫାଇଦା ଉଠାଇବାକୁ ଚିନ୍ତା କରୁଛି ଭାରତ। ଏ ନେଇ ଦୁଇ ଦେଶ ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଆଲୋଚନା ମଧ୍ୟ ହୋଇଥିବାର ସୂଚନା ମିଳିଛି। ତେବେ ଏଥିପାଇଁ କେତେକ ସମସ୍ୟା ସୃଷ୍ଟି ହୋଇଛି, ଯେପରି ଯୁଦ୍ଧ ସମୟରେ ପରିବହନ ପାଇଁ ଆବଶ୍ୟକୀୟ ଟ୍ୟାଙ୍କର ଅଭାବ, ବୀମା ଓ ତୈଳ ମିଶ୍ରଣ ଭଳି ସମସ୍ୟା। ଏସବୁ ସମସ୍ୟାର ସମାଧାନ ପରେ ଭାରତ ରୁଷିଆର ଅଫର ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଭାରତ ନିଜ ଆବଶ୍ୟକତାର 80% ତୈଳ ବିଦେଶରୁ ଆମଦାନୀ କରିଥାଏ। ସେଥିମଧ୍ୟରୁ ରୁଷିଆରୁ ଆମଦାନୀ ହୋଇଥାଏ ମାତ୍ର 2-3%। ମାତ୍ର ଚଳିତ ବର୍ଷ ବିଭିନ୍ନ କାରଣରୁ ଅଶୋଧିତ ତୈଳ ଦରରେ 40% ବୃଦ୍ଧି ଘଟିବାରୁ
ଭାରତ ସରକାର ରୁଷଠାରୁ ଅଧିକ ତେଲ ଏବଂ ସାର କିଣି ଏ ବାବଦରେ ନିଜ ଖର୍ଚ୍ଚ କମ୍ କରିବାକୁ ଚାହୁଁଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ସ୍ଥିତିରେ ଲାଗୁ ହୋଇଥିବା କଟକଣା ଯୋଗୁଁ ବିଶ୍ୱର ଅନେକ ଛୋଟ ଦେଶ ରୁଷରୁ ତୈଳ ଓ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ କରିବାକୁ ଚାହୁଁନାହାନ୍ତି, କାରଣ ଏହାଦ୍ୱାରା ସେମାନେ ରୁଷ ବିରୋଧୀ ଶକ୍ତିର ଆକ୍ରୋଶର ଶିକାର ହେବାର ଭୟ ରହିଛି। ମାତ୍ର ଭାରତ ପାଇଁ ସେସବୁ କଟକଣା ସେପରି ପ୍ରତିବନ୍ଧକ ହେବ ନାହିଁ ବୋଲି କୁହାଯାଇଛି। ତେବେ ରୁଷରୁ ତେଲ ଓ ଅନ୍ୟାନ୍ୟ କାରବାର ପାଇଁ ଡଲାର ବଦଳରେ କିପରି ଭାରତୀୟ ଟଙ୍କା ଓ ରୁଷୀୟ ମୁଦ୍ରା ରୁବେଲ ବିନିମୟ ହୋଇପାରିବ ତାର ବ୍ୟବସ୍ଥା କରାଯାଇଛି। ତେଲ ଆମଦାନୀ ପାଇଁ ଭାରତକୁ ରୁଷ ପ୍ରସ୍ତାବ ଦେଇଥିବା ଜଣାପଡ଼ିବା ପରେ ଆମେରିକା ଏବଂ ୟୁରୋପୀୟ କେତେକ କୂଟନୀତିଜ୍ଞ ଏନେଇ ପରୋକ୍ଷରେ ଭାରତକୁ ବିରୋଧ କରିବା ଆରମ୍ଭ କଲେଣି। ସେମାନେ ଟ୍ୱିଟ୍ ଜରିଆରେ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ପରୋକ୍ଷରେ ଧମକ ଦେବା ଦେଖାଯାଇଛି। ତେବେ ଭାରତ ନିଜର ସ୍ୱାର୍ଥ ଦୃଷ୍ଟିରୁ ରୁଷ ଏବଂ ବେଲାରୁଷ ଭଳି ଦେଶରୁ ଅଶୋଧିତ ତେଲ କିଣିବାରୁ ଓହରିବ ନାହିଁ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ପୁଣି ଏବେ ପାକିସ୍ତାନ ନିଜକୁ ପ୍ରସ୍ତୁତ କରୁଛି ଚଳାଇବା ପାଇଁ ଭାରତ ବିରୋଧୀ ଏଜେଣ୍ଡା। ପୁଣି ତାର ଆଖି ଭାରତର ଅବିଚ୍ଛେଦ୍ୟ ଅଙ୍ଗ କାଶ୍ମୀର ଉପରେ। ଏଥିପାଇଁ ବହୁ ପୂର୍ବରୁ ଚେଷ୍ଟା କରି ବିଫଳ ହେବା ପରେ ମଧ୍ୟ ନିଶା ଛାଡ଼ୁନି ପାକିସ୍ତାନର। ଏବେ ପୁଣି କ'ଣ ଯୋଜନା କରୁଛି ଏବଂ ପୁଣି କିପରି ବିଫଳ ହେବାକୁ ଯାଉଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ପାକିସ୍ତାନରେ ହେବାକୁ ଯାଉଛି ଇସଲାମିକ ସହଯୋଗ ସଂଗଠନର ବୈଠକ। ପୁଣି ଥରେ ଭାରତ ବିରୋଧୀ ଏଜେଣ୍ଡା ସେଟ୍ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଆଗାମୀ ଦିନରେ ପାକିସ୍ତାନର ଭାରତ ବିରୋଧୀ ଆଭିମୁଖ୍ୟ ପୁଣି ଥରେ ଦେଖିବାକୁ ମିଳିପାରେ। ଏହାକୁ ନେଇ ପାକିସ୍ତାନ ତାର ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ପାକିସ୍ତାନରେ ଇସଲାମିକ ସହଯୋଗ ସଂଗଠନ ବା ଓଆଇସିର ବୈଠକ ହେବାକୁ ଯାଉଛି। ଚଳିତ ଥର ମଧ୍ୟ ପାକିସ୍ତାନ ଏହି ମଞ୍ଚର ଦୁରୁପଯୋଗ କରିବାକୁ ଯାଉଛି। ପାକିସ୍ତାନରୁ ମିଳୁଥିବା ଖବର ଅନୁସାରେ ସେ ଏହି ବୈଠକରେ କାଶ୍ମୀର ପ୍ରସଙ୍ଗ ପୁଣି ଥରେ ଉଠାଇବାର ଯୋଜନା କରୁଛି। ଏହି ସଂଗଠନର ଇସଲାମାବାଦରେ ହେବାକୁ ଥିବା 48ତମ ଅଧିବେଶନରେ କାଶ୍ମୀର ସମ୍ପର୍କରେ ଏକ ଭାରତ ବିରୋଧୀ ପ୍ରସ୍ତାବର ଡ୍ରାଫ୍ଟ ତିଆରି କରିଥିବା ନେଇ ଜଣାପଡ଼ିଛି। ଅଧିବେଶନରେ ଏହି ଡ୍ରାଫ୍ଟକୁ ପାକିସ୍ତାନ ଆଣିପାରେ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ 40ଟି ମୁସଲମାନ ଦେଶର ପ୍ରତିନିଧି ସମ୍ମତି ପ୍ରଦାନ କରିଛନ୍ତି। ଆଗାମୀ 22 ଓ 23 ମାର୍ଚ୍ଚ ଦୁଇ ଦିନ ଧରି ଇସଲାମାବାଦରେ ହେବାକୁ ଥିବା ଇସଲାମିକ ଦେଶମାନଙ୍କର କାର୍ଯ୍ୟକ୍ରମ ପାକିସ୍ତାନ ଦିବସ ପ୍ୟାରେଡ୍‌ରୁ ଆରମ୍ଭ ହେବ। ଇସଲାମୀ ଦେଶମାନଙ୍କର ବିଦେଶ ମନ୍ତ୍ରୀମାନେ ଏହି ପ୍ୟାରେଡ୍‌ରେ ଅତିଥି ଭାବେ ସାମିଲ ହେବେ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନରେ ଓଆଇସି ସମ୍ମିଳନୀର ଆୟୋଜନ ହୋଇସାରିଛି। ଉଭୟ ଥର ପାକିସ୍ତାନ ଏହି ମଞ୍ଚକୁ ଭାରତ ବିରୋଧରେ ବ୍ୟବହାର କରିବାକୁ ଚେଷ୍ଟା କରିଆସିଛି। ସେ କାଶ୍ମୀର ପ୍ରସଙ୍ଗକୁ ଏହି ମଞ୍ଚରେ ଉଠାଇବାକୁ ଚେଷ୍ଟା କରିଆସିଛି। ତେଣୁ ଚଳିତ ଥର ମଧ୍ୟ ସେ ଡ୍ରାଫ୍ଟ ପ୍ରସ୍ତାବ ତିଆରି କରିଥିବାରୁ ଏହି ପ୍ରସଙ୍ଗକୁ ଉଠାଇବ ବୋଲି ଅନୁମାନ କରାଯାଉଛି। ଓଆଇସି ମଞ୍ଚରେ ଭାରତ ବିରୋଧୀ ପ୍ରସଙ୍ଗଗୁଡ଼ିକୁ ଉଠାଇବା କିଛି ନୂଆ କଥା ନୁହେଁ। ଗତଥର ଇସଲାମିକ ଦେଶମାନଙ୍କର ଏହି ସମ୍ମିଳନୀରେ ହିଜାବ ପ୍ରସଙ୍ଗକୁ ଉଠାଯାଇଥିଲା। ସେତେବେଳେ ଭାରତର ବିଦେଶ ମନ୍ତ୍ରଣାଳୟ ଏହାକୁ ନେଇ ଏହି ଦେଶମାନଙ୍କର କଡ଼ା ସମାଲୋଚନା କରିଥିଲା। ଭାରତ ସ୍ପଷ୍ଟ ଶବ୍ଦରେ କହିଥିଲା ଯେ ନିଜର ନିହିତ ସ୍ୱାର୍ଥ ସାଧନ ପାଇଁ ଓଆଇସିର ମଞ୍ଚର ଦୁରୁପଯୋଗ କରାଯାଉଛି, ଏଥିରୁ ଓଆଇସି ଓହରିଯିବା ଉଚିତ। ତେବେ ଓଆଇସିରେ ଅନେକ ଦେଶ ଅଛନ୍ତି ଯେଉଁମାନେ ଭାରତ ବିରୋଧୀ କୌଣସି ଆଭିମୁଖ୍ୟ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେମାନେ ଭାରତର ସାମର୍ଥ୍ୟକୁ ଭଲ ଭାବେ ଜାଣନ୍ତି। ଏହି ଇସଲାମୀ ଦେଶମାନଙ୍କ ମଧ୍ୟରେ ଅନେକ ଦେଶ ଭାରତ ସହ ଭାଗିଦାର ହେବାକୁ ଚାହାନ୍ତି। ୟୁଏଇ ପରି ଦେଶ ହେଉଛି ଏହାର ଉଦାହରଣ। ଭାରତ ଓ ୟୁଏଇ ମଧ୍ୟରେ ବ୍ୟାପକ ଆର୍ଥିକ ଭାଗିଦାରୀ ଚୁକ୍ତି ହୋଇଛି। ସେମାନେ ଜାଣନ୍ତି ଯେ ବିନା ଭାରତରେ ସେମାନଙ୍କର ଆର୍ଥିକ ସ୍ୱାର୍ଥ ସାଧନ ସମ୍ଭବ ନୁହେଁ। ତେଣୁ ସେମାନେ କାଶ୍ମୀର ପରି ପ୍ରସଙ୍ଗରୁ ଦୂରେଇ ରହି ନିଜ ଦେଶର ସ୍ୱାର୍ଥ କଥା ଚିନ୍ତା କରିବାକୁ ଶ୍ରେୟସ୍କର ମନେ କରୁଛନ୍ତି। ତେଣୁ ପାକିସ୍ତାନର ଏହି ଭାରତ ବିରୁଦ୍ଧରେ ଅପପ୍ରଚାର ପାକିସ୍ତାନ ପାଇଁ ମହଙ୍ଗା ପଡ଼ିବାର ଆଶଙ୍କା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କୁହାଯାଏ ମରିଥିବା ବା ଚାଲିଯାଇଥିବା ଜୀବନ ପୁଣି ଫେରିଆସେନି, ମାତ୍ର ବିଜ୍ଞାନ ଦ୍ୱାରା ଏବେ ଏହା ସମ୍ଭବ ହେବାକୁ ଯାଉଛି। ପୃଥିବୀ ପୃଷ୍ଠରେ ସମୟକ୍ରମେ ଏମିତି ଅନେକ ପ୍ରଜାତିର ପଶୁପକ୍ଷୀ ଏବଂ ଅନ୍ୟାନ୍ୟ ଜୀବ ସୃଷ୍ଟି ହୋଇଥିଲେ ଯେଉଁମାନେ ପୁଣି ସମୟକ୍ରମେ ବିଲୁପ୍ତ ମଧ୍ୟ ହୋଇଯାଇଛନ୍ତି। ଏବେ ସେମାନଙ୍କୁ ପୁଣି ଦେଖିବାକୁ ମିଳିପାରେ ଜୀବନ୍ତ ଅବସ୍ଥାରେ। ସେମାନଙ୍କ ମଧ୍ୟରୁ ଏବେ ଚର୍ଚ୍ଚାରେ ରହିଛନ୍ତି 400 ବର୍ଷ ପୂର୍ବେ ବିଲୁପ୍ତ ହୋଇଥିବା ଡୋଡୋ ପକ୍ଷୀ। ବିଲୁପ୍ତ ହେବାର 400 ବର୍ଷ ପରେ ପୁଣି ଫେରିବ ଡୋଡୋ, ପୁଣି ପୂର୍ବ ଭଳି ଚଳପ୍ରଚଳ କରିବ ଏହି ପୃଥିବୀ ପୃଷ୍ଠରେ। ଅସମ୍ଭବକୁ ସମ୍ଭବ କରିବ ବିଜ୍ଞାନ। ସରିଛି ବିଲୁପ୍ତ ଡୋଡୋ ପକ୍ଷୀର ଜିନୋମ୍ ସିକ୍ୱେନ୍ସି। କୁହାଯାଏ ମରିଥିବା ବା ଚାଲିଯାଇଥିବା ଜୀବନ ପୁଣି ଫେରିଆସେନି, ମାତ୍ର ବିଜ୍ଞାନ ଦ୍ୱାରା ଏବେ ଏହା ସମ୍ଭବ ହେବାକୁ ଯାଉଛି।
ପୃଥିବୀ ପୃଷ୍ଠରେ ସମୟକ୍ରମେ ଏମିତି ଅନେକ ପ୍ରଜାତିର ପଶୁପକ୍ଷୀ ଏବଂ ଅନ୍ୟାନ୍ୟ ଜୀବ ସୃଷ୍ଟି ହୋଇଥିଲେ ଯେଉଁମାନେ ପୁଣି ସମୟକ୍ରମେ ବିଲୁପ୍ତ ମଧ୍ୟ ହୋଇଯାଇଛନ୍ତି। 6.5 କୋଟି ବର୍ଷ ତଳେ ବିଲୁପ୍ତ ହୋଇଥିବା ବିଶାଳ ଜୀବ ଡାଇନୋସର ବାବଦରେ ଆମେ ଜାଣିଥିବା ବେଳେ ଆଉ ଅନେକ ଜୀବଙ୍କ ବିଷୟରେ ହୁଏତ ପ୍ରମାଣ ମିଳିପାରିନାହିଁ ବା ମିଳିବାକୁ ବାକି ଅଛି। କିଛି ଜୀବ ପ୍ରାକୃତିକ କାରଣରୁ ବିଲୁପ୍ତ ହୋଇଥିବା ବେଳେ ଆଉ କିଛି ଜୀବ ମଣିଷକୃତ କାରଣରୁ ମଧ୍ୟ ବିଲୁପ୍ତ ହୋଇସାରିଛନ୍ତି। ସେହିପରି ମଣିଷ ଯୋଗୁଁ ବିଲୁପ୍ତ ହୋଇଥିବା ଆଉ ଏକ ପକ୍ଷୀ ହେଉଛି ଡୋଡୋ। ଏହି ପକ୍ଷୀ ଦୀର୍ଘ 400 ବର୍ଷ ତଳୁ ସମ୍ପୂର୍ଣ୍ଣ ଲୋପ ପାଇ ସାରିଲେଣି ପୃଥିବୀ ପୃଷ୍ଠରୁ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ସେହି ଡୋଡୋ ପକ୍ଷୀକୁ ପୁଣି ଜୀବନ୍ତ ଦେଖିବାକୁ ମିଳିପାରେ ଏହି ପୃଥିବୀ ପୃଷ୍ଠରେ, ଏପରି ଦାବି କରିଛନ୍ତି ବୈଜ୍ଞାନିକ। ପୂର୍ବରୁ ଏଥିପାଇଁ ହୋଇଥିବା ଚେଷ୍ଟା ବିଫଳ ହୋଇଥିବା ବେଳେ ଏବେ ପୁଣି ଚେଷ୍ଟା ଆରମ୍ଭ ହୋଇଛି ଏବଂ ଏଥିରେ ସଫଳତା ମଧ୍ୟ ମିଳିବାର ଆଶା ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି ଗବେଷକ ବୈଜ୍ଞାନିକ। ଅନେକ ବର୍ଷ ଧରି ଡୋଡୋ ପକ୍ଷୀର କୌଣସି ଜୀବାଶ୍ମ ଖୋଜା ଯାଉଥିଲା ଯାହା ଭଲ ଅବସ୍ଥାରେ ଥିବ ଏବଂ ଯେଉଁଥିରୁ DNA ବାହାର କରିହେବ, ଏବେ ତାହା ସମ୍ଭବ ହୋଇଛି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ପ୍ରଫେସର ବେଥ୍ ସାପିରୋ ଡୋଡୋ ପକ୍ଷୀର ଜିନୋମ୍ ସିକ୍ୱେନ୍ସି ଏବଂ ମ୍ୟାପିଂ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି। ଡେନମାର୍କରୁ ମିଳିଥିବା ଡୋଡୋ ପକ୍ଷୀର ଫସିଲ୍ ସାମ୍ପୁଲ୍ରୁ ଏହା ମିଳିବା ସହଜ ହୋଇଛି। ତେବେ DNA ସାମ୍ପୁଲ୍ରୁ ଏକ ଅବିକଳ ଜୀବନ୍ତ ପକ୍ଷୀ ତିଆରି କରିବା ପଦ୍ଧତି ଅତ୍ୟନ୍ତ ଜଟିଳ ହୋଇଥିବା ବେଳେ ଏ ଦିଗରେ କରାଯାଉଥିବା ଚେଷ୍ଟା ଦିନେ ନା ଦିନେ ବିଜ୍ଞାନ ଦ୍ୱାରା ସଫଳ ହେବ ବୋଲି ଆଶା କରାଯାଉଛି। ଡୋଡୋ ପକ୍ଷୀ ସାଧାରଣତଃ ମରିସସ୍ରେ ଦେଖାଯାଉଥିଲେ, ଯେଉଁମାନଙ୍କର ଲମ୍ବା ଥିଲା 3 ଫୁଟ। ଏହା ଉଡ଼ିପାରେନି, ତେଣୁ ସେଠାକୁ ଯାଉଥିବା ନାବିକମାନେ ପକ୍ଷୀଗୁଡ଼ିକୁ ସହଜରେ ମାରି ଖାଇଯିବା ସହିତ ଅନେକ ପକ୍ଷୀ ମାଂସାଶୀ ଜୀବଜନ୍ତୁଙ୍କ ଶିକାର ହୋଇଥିଲେ। ଫଳରେ 1700 ଶତାବ୍ଦୀ ବେଳକୁ ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା ଏହି ପକ୍ଷୀ। ପୁଣି ଏହାକୁ ଜୀବନ୍ତ କରିବା ପାଇଁ ବୈଜ୍ଞାନିକଙ୍କ ଚେଷ୍ଟା ସଫଳ ହେଲେ ଆଗକୁ ଅନ୍ୟ ବିଲୁପ୍ତ ପ୍ରାଣୀ ମଧ୍ୟ ଜୀବନ ପାଇ ଏହି ପୃଥିବୀ ପୃଷ୍ଠରେ ଚଳପ୍ରଚଳ ହେବାର ଦେଖାଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତେବେ ଆଜି ସମୟ ହୋଇଯାଇଛି ସାରା ଦୁନିଆର ଏହି ଏପିସୋଡ୍କୁ ଏଇଠି ରଖିବା। ନମସ୍କାର।